ମୁଖ୍ୟ କ'ଣ ରହିଛି? ଏକମାତ୍ର ଆଭିମୁଖ୍ୟ ହେଉଛି କି ଓଡ଼ିଶାରେ ଯେଉଁ କ୍ଷେତ୍ରକୁ ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗ, ଏ ସମସ୍ତ କ୍ଷେତ୍ରରେ ଯଦି ଓଡ଼ିଶା ସବୁ ଜାଗାରେ ଆଜି ପଛରେ ରହିଛି, ଯଦି ଗରିବୀ ସୀମାରେଖା ତଳେ ଥିବା ଲୋକଙ୍କର ସଂଖ୍ୟା ବଢ଼ିଛି, ଏ ସବୁର ଏକମାତ୍ର କାରଣ ହେଉଛି ଦୁର୍ନୀତି। ଯେଉଁମାନେ ସରକାରରେ ଉଚ୍ଚ ପଦପଦବୀରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ଏଇମାନଙ୍କ ସ୍ତରରେ ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତି ପାଇଁ ଆଜି ଓଡ଼ିଶା ସବୁ ଜାଗାରେ ପଛରେ ଅଛି। ମୋର ପ୍ରୟାସ ହେଉଛି କି ଅନ୍ତତ ପକ୍ଷେ ଲୋକ ସଚେତନ ହୁଅନ୍ତୁ। ଦୁର୍ନୀତିକୁ ହଟେଇବା ପାଇଁ ଏକ ବିରାଟ ବଡ଼ ଫୌଜ ବା ସେନାର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ସାଧାରଣ ଲୋକ ଟିକେ ପ୍ରତିବାଦ କରିବେ। ସେ ଯେଉଁ ସ୍ତରର ଦୁର୍ନୀତି ହଉନା କାହିଁକି, ଅନ୍ତତ ପକ୍ଷେ ଯୋଉଦିନ ଲୋକ ପ୍ରତିବାଦ କରିବେ, ସେଇଦିନ ନେତା, ମନ୍ତ୍ରୀ ଆଉ ଅମଲା ଏମାନେ ଦୁର୍ନୀତିକୁ ଛାଡ଼ିଦେବେ ନିଶ୍ଚିତ ଭାବେ, ଏ ବିଶ୍ୱାସ ଅଛି। ଯୋଉ ବିଭିନ୍ନ ପ୍ରକାରର ଆଇନ ରହିଛି, ଯେମିତିକି ସୂଚନା ଅଧିକାର ଆଇନ ହଉ ବା ଅନ୍ୟାନ୍ୟ ଆଇନ ଯୋଉ ପ୍ରଣୟନ କରିଛନ୍ତି, ସେଟା କେତେ ଦୂର ପ୍ରକୃତରେ ପ୍ରତିଫଳିତ ହୋଇପାରୁଛି? ଲୋକମାନେ କେତେ ଦୂର ସଚେତନ ହେଇପାରୁଛନ୍ତି, ପହଞ୍ଚି ପାରୁଛନ୍ତି? ଆଇନର ସ୍ୱପ୍ନ ଅଛି, କିନ୍ତୁ ଆଇନ ନଥିଲା, କିଛି ହଉନଥିଲା। ଅନେକ ତଥ୍ୟ, ମୁଁ ତ କହୁଛି, ସୂଚନା ଅଧିକାର ଆଇନ ଯଦି କହିବେ, ମୁଁ ସାମ୍ବାଦିକତା କ୍ଷେତ୍ରରେ ଆଜି ମଧ୍ୟ ଯେ ବହୁ ତଥ୍ୟ, ବହୁ ଘୋଟାଲା, ବହୁ ଦୁର୍ନୀତି, ବହୁ ଅତ୍ୟାଚାର, ଅବିଚାର ଯୋଉ ସାମ୍ନାକୁ ଆଣିଛି, ଏ ସୂଚନା ଅଧିକାର ଆଇନ ବଳରେ ନ ସରକାରଙ୍କ ତଥ୍ୟ ଦଉଥିଲେ ନା କରୁଥିଲେ। ତେଣୁ ନିର୍ଭର କରୁଛି ଯେ ଆପଣ ଆଇନକୁ କେତେ ତାକୁ ବ୍ୟବହାର କରୁଛନ୍ତି, ତାକୁ କାର୍ଯ୍ୟ ଲଗାଉଛନ୍ତି, ସେଥିପାଇଁ କେତେ ନିଷ୍ଠା ଦେଖିବା ଅଛି। ଯଦି ଆପଣ ଆମେ ଆଇନକୁ କାର୍ଯ୍ୟ ଲଗେଇବୁ, ଆଇନ କେବଳ ଏକ ବହିରେ ରହିଯିବ। ଆଇନର ଆବଶ୍ୟକତା। କିନ୍ତୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଆପଣ ଯେହେତୁ ବର୍ତ୍ତମାନ ଗୋଟେ ଜାତୀୟ ରାଜନୈତିକ ଦଳରେ ଯୋଗ ଦେଇଛନ୍ତି, ତ ଆପଣ କ'ଣ କହିବେ? ବର୍ତ୍ତମାନ ଯୋଉ ରାଜନୈତିକ ଦଳମାନେ ବା ଗଣମାଧ୍ୟମ ଯେପରି ରାଜନୈତିକ ପୃଷ୍ଠପୋଷକତାରେ ବିଭିନ୍ନ ସମୟରେ ବିଭିନ୍ନ ସମର୍ଥିତ ନ୍ୟୁଜ୍ ପ୍ରକାଶ କରୁଛନ୍ତି, ବା ଗଣମାଧ୍ୟମ କ'ଣ କହିବେ ଆପଣ ଏଇ ଅବସ୍ଥାରେ? ମୋର ରାଜନୀତିରେ ଯୋଗ ଦେବାର ଇଏ ମଧ୍ୟ ଏକମାତ୍ର ଅନ୍ୟତମ ମୁଖ୍ୟ କାରଣ ଯେ ଯେଭଳି ଭାବେ ଗଣତନ୍ତ୍ର, ଏଇ ଗଣତନ୍ତ୍ରରେ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ମୁଁ ଏକ ତାର ଏକଦମ ସିଧା ଜିତା ଜାଗତା ତାର ହଉଛି ପ୍ରମାଣ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଚେଷ୍ଟା କରିଛନ୍ତି ହଇରାଣ କରିବା ପାଇଁ। ମିଛ କେସ୍ ଦିଆଯାଇଛି, ଜେଲକୁ ନେବା ପାଇଁ ଧମକ ଦିଆଯାଇଛି, ଜୀବନକୁ ମାରିଦେବା ପାଇଁ ଧମକ ଦିଆଯାଇଛି, ପରିବାରକୁ ହଇରାଣ କରାଯାଇଛି, ଶେଷରେ ଚାକିରି ନିଆଯାଇଛି। ଇଏ ହେଉଛି ଏକ ଏମାନଙ୍କର ଏକ ବିଧିବଦ୍ଧ ଯୋଜନା ଯେ ଯିଏ ଗଣମାଧ୍ୟମ ତାଙ୍କ କଥା ନ ଶୁଣିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ରାଜନୀତିକୁ ଆସିବାର ଉଦ୍ଦେଶ୍ୟ ହେଉଛି ଏହାର ମଧ୍ୟ ସଂସ୍କାର ହଉ। ରାଜନୀତିକି ଯଦି କାଲି ଆମେ ରାଜନୀତିର ଅନ୍ତତଃ ନେତାମାନେ ଟିକେ ଏ ବାବଦରେ ସଂଯତ ହୁଅନ୍ତୁ, ସଚେତନ ହୁଅନ୍ତୁ ଯେ ଗଣମାଧ୍ୟମର କଣ୍ଠରୋଧ କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଶାସନ କରିପାରିବେ? କୌଣସି ନା କୌଣସି ଜାଗାରେ ସ୍ୱର ବାହାରିବ। ଆପଣ ଦେଖନ୍ତୁ, ଆପଣ ମୁଖ୍ୟ ସ୍ରୋତରେ ଗଣମାଧ୍ୟମକୁ ଚାପିଦେଲେ, ଆପଣ ସୋସିଆଲ ମିଡିଆରେ ବାହାରୁଛି। ମୁଁ ଏବେ ଏପର୍ଯ୍ୟନ୍ତ ସାମ୍ବାଦିକତା କରୁଛି, ଡିଜିଟାଲ ମିଡିୟମରେ ବ୍ୟକ୍ତିଗତ ଭାବରେ ସାମ୍ବାଦିକତା କରୁଛି। ଲୋକ ଦେଖୁଛନ୍ତି, ଲୋକ ଜାଣିବେ। ଅନ୍ତତଃ ପକ୍ଷେ ରାଜନୈତିକ ସ୍ତରରେ ଏହାର ପ୍ରତିକ୍ରିୟା ହଉ ଆଉ ଏହାର ସଂଶୋଧନ ପାଇଁ ମଧ୍ୟ ସଂସ୍କାର ଆସୁ, ଏ ମଧ୍ୟ ମୋର ପ୍ରୟାସ। ଧନ୍ୟବାଦ।